ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିଲେ ମୁଁ ଆଜି କ'ଣ କରିଛି? ମୁଁ ଆଜି ନା ଦହି ବାଇଗଣ କରିଛି। ମୋତେ ତ ଖାଇବା ପାଇଁ ଭଲ ଲାଗେ, ତ ଆପଣମାନଙ୍କୁ କେମିତି ଲାଗେ? ଚାଲନ୍ତୁ ଦେଖିବା ଦହି ବାଇଗଣ କେମିତି କରିବା। ପ୍ରଥମେ ମୁଁ ଗୋଟେ ବଡ଼ ବାଇଗଣକୁ ନେଇ ଏମିତି ଗୋଲ ଗୋଲରେ ଭଲରେ କାଟିଦେଲି। ବାଇଗଣଟିକୁ ଧୋଇକି ଗୋଟେ ଜାଗାକୁ ଛାଣି ନେଲି। ତ ଏବେ ଦେଖନ୍ତୁ, ସେଥିରେ ମୁଁ କିଛି ଲୁଣ ଆଉ ହଳଦୀ ଦେଇକି ବାଇଗଣକୁ ମିଶାଇ ନେଲି ଲୁଣ ହଳଦୀରେ। ଲୁଣ ହଳଦୀରେ ବାଇଗଣକୁ ମିଶାଇବା ପରେ ଏମିତି ସବୁକୁ ଏବେ ବାଇଗଣକୁ ଆମକୁ ଭାଜିବା ପାଇଁ ପଡ଼ିବ। ତ ପ୍ରଥମେ ଗୋଟେ କଢ଼େଇ ବସେଇ ସେଥିରେ ଟିକେ ତେଲ ଦେଇଦେଲା ଆଉ ବାଇଗଣକୁ ଏମିତି ଗୋଟେ ଗୋଟେ କରିକି ପକାଇକି ଭାଜି ନେବା। ଗୋଟେ ପଟ ହେଇଗଲେ ତାକୁ ଲେଉଟେଇ ଦେବା ଏମିତି ଆର ପଟକୁ। ଏମିତି ଦେଖିବା ବାଇଗଣଟା, ଆପଣ ଜାଣିପାରିବେ। ବାଇଗଣ ତ ଖୁବ୍ କମ୍ ସମୟରେ ହେଇଯିବ। ତ ବାଇଗଣ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଦେଖନ୍ତୁ, ମୋର ବାଇଗଣଟି ଭାଜି ହେଇଗଲାଣି। ଏବେ ସବୁ ବାଇଗଣକୁ ମୁଁ କାଢ଼ି ନେବି ଆଉ ଗୋଟେ ଜାଗାକୁ। ଆଉ ରଖିଥିବା ବାଇଗଣକୁ ବି ଏମିତି ପକାଇକି ଭାଜି ନେବି। ତ ଏବେ ଦେଖନ୍ତୁ, ଏମିତି କରିକି ମୁଁ ସବୁ ବାଇଗଣକୁ ଭାଜି ନେଲି। ତ ଏବେ ଆମେ ଦହି ବାଇଗଣ ପାଇଁ ଦହି ପ୍ରସ୍ତୁତ କରିବା। ତ ମୁଁ ପ୍ରଥମେ କିଛି ଦହି ନେଇଛି। ଯେହେତୁ ଗୋଟେ ବାଇଗଣ ନେଇଥିଲି, ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ ଭଳିଆ ଦହି ନେଇଛି। ଦହିରେ ପ୍ରଥମେ କିଛି ପାଣି ମିଶାଇ ତାକୁ ଭଲସେ ଫେଣ୍ଟି ନେବା। ତାର ଯେଉଁ ବିଣ୍ଡା ବିଣ୍ଡା ଅଂଶ ଯେମିତି ନ ରହିବ, ପୁରା ମିଶିଯିବ। ତ ଏବେ ସେଇଥିରେ କ'ଣ କରିବା ଆମେ? କିଛି ଲୁଣ ଆଉ ଏଠି ଜିରା ଲଙ୍କାର ଗୁଣ୍ଡ ଆଉ ହାଲକା ଚିନି ମୁଁ ଦେଇଛି। ଚିନି ଦେଇକି ଆକୁ ବି ଆମେ ଭଲସେ ଟିକେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ଯେଉଁ ଭାଜି ରଖିଥିଲେ ବାଇଗଣ, ସବୁ ବାଇଗଣକୁ ଏବେ ଆମେ ଏମିତି ଗୋଟେ ଗୋଟେ କରିକି ପକାଇ ନେବା ଦହିରେ। ଆଉ ଦହିରେ ବାଇଗଣଟା ଆମର ଆ ଭିତରେ କ'ଣ କହିଲେ ନା ଥଣ୍ଡା ହେଇଯାଇଥିବା ଦରକାର। ବେଶୀ ଗରମ ବାଇଗଣ ଦହିରେ ପକାଇବାନି। ତେବେ ଦେଖନ୍ତୁ, ଦହିରେ ମୁଁ ବାଇଗଣ ପକାଇ ତାକୁ ଛାଡ଼ିଦେଲି। ଏବେ ଛୁଙ୍କ ଦେବା ପାଇଁ ଗୋଟେ କଢ଼େଇରେ ଟିକେ ତେଲ ବସେଇ ଦୁଇଟା କଞ୍ଚା ଲଙ୍କା ପକାଇଛି ଆଉ ଜିରା ଆଉ ସୋରିଷର ଟିକେ ଫୁଟଣ ପାଇଁ ଦେଇଦେଲି। ଆଉ ଏଇଠି କିଛି ଭୃସଙ୍ଗ ପତ୍ର ପକାଇକି ତାକୁ ଭଲସେ ଭାଜି ନେଇ ଛୁଙ୍କ ପ୍ରସ୍ତୁତ କରିଦେଲି। ଏବେ ଆମେ ଦହିରେ ପକାଇ ରଖିଥିବା ବାଇଗଣ ଉପରେ ଟିକେ ସେ ଛୁଙ୍କ ଟିକେ ଥଣ୍ଡା ହେଇଗଲା ପରେ ଛୁଙ୍କଟିକୁ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସୁନ୍ଦରିଆ ଟେଷ୍ଟି ଟେଷ୍ଟି ଦହି ବାଇଗଣ। ଆପଣମାନେ କେମିତି କରନ୍ତି? ଆଉ ଏମିତି ଥରେ କରିକି ଖାଇକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।